ଦଣ୍ଡାପଡ଼ାରେ ରାଜ୍ୟସ୍ତରୀୟ ଗୋପୋଜନ ଓ କୃଷକ ସଚେତନତା ସଭା। ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଟସର ସମବାୟ ସମିତି ଠାରେ ଓଡ଼ିଶା ରାଜ୍ୟ କୃଷକ ବିକାଶ ସମବାୟ ସମିତି ଭୁବନେଶ୍ୱର ଆତ୍ମା ଘଟଗାଁ କେନ୍ଦୁଝର ଓ ଓଡ଼ିଶା ଫଲୋଅପ୍ର ମିଳିତ ଆନୁକୂଲ୍ୟରେ ଗୋପୂଜନ ଓ କୃଷକ ସଚେତନତା ସଭା ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ବିକାଶ ସମବାୟ ସମିତିର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଯୋଗଦେଇ ଗୋ ସମ୍ପଦର ସୁରକ୍ଷା ଓ ବିକାଶ ଉପରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଣ୍ଡାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଚିକିତ୍ସକ ଡକ୍ଟର ତ୍ରିନାଥ ମହାନ୍ତ, ସେବିକୋ ଅର୍ଗାନିକ ପ୍ରାଇଭେଟ ଲିମିଟେଡ୍ର ଉପସଭାପତି ସତଦଳ ଦାସ, ବରିଷ୍ଠ ସହଯୋଗୀ ସୁନୀଲ ମିସ୍ତ୍ରୀ, ଓଡ଼ିଶା ଦାୟିତ୍ୱରେ ଥିବା ସୁରତ ଦାସ, ପରିଷଦର ନିର୍ଦ୍ଦେଶିକା ବିଦ୍ୟୁତ୍ଲତା ମହାନ୍ତ ଓ ଦେବକୀ ନାୟକ ଯୋଗଦେଇ ଗହ୍ମା ପର୍ବରେ ଗୋପୋଜନର ମାହାତ୍ମ୍ୟ ଓ ଜୈବିକ ସାରର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗାୟକ ସାରସ୍ୱତ ନିରଞ୍ଜନ ମହାନ୍ତ ଓ ତାଙ୍କ ସାଥୀ ସନାତନ ନାୟକ, ଅଜିତ କୁମାର ପରିଡ଼ା, ମୁରଲଧର ମହାନ୍ତ, ଗୁରୁଚରଣ ନାୟକ, ଅନାମଚରଣ ନାୟକ ଗୋ ସମ୍ପଦ ଉପରେ ପାଳା ପରିବେଷଣ କରିଥିଲେ। ସମିତିର ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ବିକ୍ରମଚନ୍ଦ୍ର ଗଜେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସୂର୍ଯ୍ୟମଣି ନାୟକ, ନରହରି ମହାନ୍ତ, ସନ୍ତୋଷ କୁମାର ପାତ୍ର, ଭୀମସେନ ଦଣ୍ଡପାଠ, ଯୋଗେନ୍ଦ୍ର ମହାନ୍ତ, ଘନଶ୍ୟାମ ପାତ୍ର, ମସେଜ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାରେ ପ୍ରଥମେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀଲାଲ ଓ କୃଷି କୃଷକ ସଶକ୍ତିକରଣ ତଥା ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରେରିତ ବାର୍ତ୍ତା ପଠନ କରାଯାଇଥିଲା। ଏଥିସହ ସଭାରେ ଗୋଚର ଜମିର ସୁରକ୍ଷା, ଗୋ ସମ୍ପଦର ସୁରକ୍ଷା, କାମଧେନୁ କୁଟୀର ଯୋଜନା, ଗୋପାଳକମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ, ଦୁଗ୍ଧ ଉତ୍ପାଦନକାରୀ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଓ ମୂଲ୍ୟଯୁକ୍ତ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳ ଶତାଧିକ ଚାଷୀ ଯୋଗ ଦେଇଥିଲେ। ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।